ବର୍ତ୍ତମାନ ସମୟରେ ସରକାର, ପ୍ରଶାସନ ପୁରା ହାତ ଧୋଇକି ଜନସାଧାରଣ ମାନଙ୍କ ପଛରେ ପଡ଼ିଛନ୍ତି ଏବଂ ସବୁ ଜାଗାରେ ଘଡ଼ି ଘଡ଼ି ଚେକିଂ ହେଉଛି, ଫାଇନ୍ ହଉ ଆଦାୟ କରାଯାଉଛି, ହେଲମେଟ୍ ଚେକ୍ କରାଯାଉଛି, ଡ୍ରାଇଭିଂ ଲାଇସେନ୍ସ ଚେକ୍ କରାଯାଉଛି, ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଗାଡ଼ିର ପଲ୍ୟୁସନ୍ ଅଛି କି ନାହିଁ, ଗାଡ଼ିର ବିଭିନ୍ନ ପ୍ରକାର କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରୁଛି ଓଡ଼ିଶା ସରକାର, ପ୍ରଶାସନ। ଏଇଠି ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଜଣେ ଜାତୀୟ ରାଜପଥରେ ରାସ୍ତା ଖରାପ ଅଛି ବୋଲି ଯଦି ଜଣଙ୍କର ଜୀବନ ଯିବ, ତାପରେ ସରକାର ପ୍ରଶାସନକୁ କାହିଁକି ଦାୟୀ କରାଯିବନି? ଏ କିଛି ଦିନ ତଳେ ଓଡ଼ିଶାର ଜଣେ ଭଲ ସାମ୍ବାଦିକା ଭଉଣୀ ବର୍ତ୍ତମାନ ଚାଲିଗଲେ। କାହିଁକି ଚାଲିଗଲେ? ଜାତୀୟ ରାଜପଥରେ ବାଲି ରହିଛି ଏବଂ ଯୋଉ ହାଇୱା ଟ୍ରକରେ ବାଲି ଯାଉଥିଲା ଏବଂ କୌଣସି କାରଣବଶତଃ ଯଦି ସେଠି ବାଲି ଗଦା ହେଇଛି, ଯଦି ବାଲି ପକେଇବା ଦ୍ୱାରା ଜଣଙ୍କର ଜୀବନ ଯାଉଛି, ତାହେଲେ ସରକାର ପ୍ରଶାସନ ଫାଇନ୍ ଦେବେ ତ? ସରକାର ପ୍ରଶାସନ ଯୋଉ ମୂଲ୍ୟବାନ ଜୀବନ ବର୍ତ୍ତମାନ ଦିଟା ଚାଲିଗଲା, ତାକୁ ଫେରେଇ ଆଣିବ ତ? ଇଏ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାର 4.5 କୋଟି ଜନସାଧାରଣ ମାନଙ୍କ ମଧ୍ୟରେ ଏ ପ୍ରଶ୍ନ ଉଠୁଛି। କିନ୍ତୁ ସ୍ୱାଭାବିକ କଥା ହେଲା, ଆମେ ସବୁବେଳେ ଯାହା ଦେଖୁଛେ ବାସ୍ତବିକ ତାହା କେବେ ଘଟିନଥାଏ। ଯେତେବେଳେ behind of the ସିନ୍ରେ କ'ଣ ରହିଛି, ସେଇ କଥାକୁ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୁଁ ବାରମ୍ବାର ସେଇ କଥାକୁ କହୁଛି। ଆଜି ଯଦି ଜାତୀୟ ରାଜପଥରେ କିଛି ବାଲି ରହୁଛି, ଜାତୀୟ ରାଜପଥ ଯଦି ଖାଲ ରହିଛି, ଜାତୀୟ ରାଜପଥର କାରଣ ପାଇଁ ଯଦି ଜଣଙ୍କର ଜୀବନ ଯାଉଛି, ତାହେଲେ ସରକାର ପ୍ରଶାସନ କାହିଁକି ଦାୟୀ ହେବେନି ଏବଂ ସରକାର ପ୍ରଶାସନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଏବଂ ଏନ୍ଏଚ୍ଏଆଇ ର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ଅଥରିଟି ରହିଛନ୍ତି ଏବଂ ଯାହାର ଇଏ ବିଭାଗ ରହିଛି, ସେଇ ବିଭାଗ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଏଇ ପ୍ରଶ୍ନ ଆଜି ଓଡ଼ିଶା ପଚାରୁଛି। ଏଇ ପ୍ରଶ୍ନ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ଯୋଉ ଗେରୁଆ ଦଳର ସରକାର ରହିଛି, ସେଇ ସରକାରକୁ ପ୍ରଶ୍ନ ରହିଛି କି ବାସ୍ତବିକ ଜାତୀୟ ରାଜପଥରେ ଯେତେବେଳେ ଜାତୀୟ ରାଜପଥ ପାଇଁ ଯଦି କାହାର ଜୀବନ ଯାଉଛି, ତାହେଲେ ସରକାର ପ୍ରଶାସନ ଏନ୍ଏଚ୍ଏଆଇ ର କୋଉ କର୍ତ୍ତୃପକ୍ଷ କେତେ ଫାଇନ୍ ଦେବେ, କେତେ ମୋଟା ଅଙ୍କର ଫାଇନ୍ ଦେବେ ଏବଂ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଇଏ ଓଡ଼ିଶା ଜନସାଧାରଣ ମାନଙ୍କର ଅଧିକାର ଅଛି ଏ ପ୍ରଶ୍ନ କରିବା ଏବଂ ପ୍ରତ୍ୟେକଟି ଗଣମାଧ୍ୟମ, ପ୍ରତ୍ୟେକଟି ସାମ୍ବାଦିକ ମାନଙ୍କର ଆଜି ସେଇ ସମାନ ପ୍ରଶ୍ନ ରହିଛି। ଯଦି ଜଣେ କେବଳ ସାମ୍ବାଦିକ ନୁହେଁ, ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କର ବି ଯଦି ଜାତୀୟ ରାଜପଥ ଦ୍ୱାରା କି ଜାତୀୟ ରାଜପଥ ପାଇଁ ଯଦି ତାଙ୍କର ଜୀବନ ଯାଉଛି, ତାହେଲେ ସରକାର ପ୍ରଶାସନ କାହିଁକି ଦାୟୀ ରହିବେନି? ଏଇ ପ୍ରଶ୍ନ ଆଜି ମୁଁ ନୁହେଁ, ଏଇ ପ୍ରଶ୍ନ ସମସ୍ତଙ୍କର, ଏଇ ପ୍ରଶ୍ନ ଜନସାଧାରଣ ମାନଙ୍କର, ଏଇ ପ୍ରଶ୍ନ ପ୍ରତିଟି ଓଡ଼ିଶାରେ ଥିବା ପ୍ରତିଟି ଯୁବପିଢ଼ି ମାନଙ୍କର ଏଇ ପ୍ରଶ୍ନ ଏବଂ ଓଡ଼ିଶାରେ ଗାଡ଼ି ଚଲାଉଥିବା ପ୍ରତିଟି ଡ୍ରାଇଭର ମାନଙ୍କର ଏଇ ପ୍ରଶ୍ନ। ଯଦି ଜାତୀୟ ରାଜପଥ ପାଇଁ ଯଦି କାହାର ଜୀବନ ଯାଏ, ତାହେଲେ ସରକାର ପ୍ରଶାସନ କାହିଁକି ଦାୟୀ ହେବନି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରେ?